ଚାଲନ୍ତୁ, ଆମେ ଶୁଦ୍ଧ ଘିଅ ବନେଇବା। କେମିତି ବନେଇବା, ଚାଲନ୍ତୁ। ମୁଁ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି। ମୁଁ ଏଥିରେ ମୁଁ କୌଣସି ଲହୁଣୀ ନେଇନି, ନା କେବେ ବି ଦହି ପକାଇ ନାହିଁ, ନା କିଛି କରିନାହିଁ। କେବଳ ଆମର ଯେଉଁ କ୍ଷୀର ଆସେ ଘରକୁ, ମୁଁ ସେ କ୍ଷୀରର ସରକୁ ରଖି ରଖି ଘିଅ ମୁଁ କରିଛି। କ୍ଷୀରର ସରକୁ, କ୍ଷୀର ସିଝେଇ ଦେଲା ପରେ ତା ଯେଉଁ ଉପରେ ଯେଉଁ ଛାଞ୍ଚଟା ବସିଯାଏ, ସେ ସରକୁ ସବୁବେଳେ ମୁଁ କାଢ଼ି ଦେଇକରି ଗୋଟେ ପାତ୍ରରେ ରଖେ। ଏଇ ଛୋଟ ହାଣ୍ଡିରେ ମୁଁ ରଖୁଥିଲି ସବୁବେଳେ। ଆମର ଗାଈ, ଆମ ତ ଘରେ ଗାଈ ନାହିଁ। ଆମର ଯେଉଁ ଗାଈ କ୍ଷୀର ଆସେ ଯେଉଁଠୁ କିଣା ହେଇକିରି, ତ ସେଇ ଗାଈ କ୍ଷୀର ସିଝିଆ ସରିଲା ପରେ ଆମର ତ ଚୁଲି ବେଶୀ ଜଳା ହୁଏ। ଚୁଲିରେ ବସେଇ ଦିଏ। ଲାଷ୍ଟକୁ ରୋଷେଇ ସରିଲା ପରେ ମୋର ମୁଁ ଚୁଲି ଭିତରେ ବସେଇ ଦିଏ। ରଡ଼ ଥାଏ, ନିଆଁ ଥାଏ, ତା ଦେହରେ ମୁଁ ବସେଇ ଦିଏ। ତ ସେଇ କ୍ଷୀର ପୁରା ଭଲକରି ବହଳିଆ ଛାଞ୍ଚ ବସିଥାଏ। ମୁଁ ସେ ଛାଞ୍ଚକୁ କାଢ଼ିକିରି ତା ଗୋଟେ ହାଣ୍ଡିରେ ରଖି ତାକୁ ଘିଅ କରୁଛି। କେବଳ ସେଇ ସରକୁ ହିଁ ପୁରା ନିଆଁରେ ବସେଇ ଦେଇଛି। ଦେଖିବ, ଦେଖନ୍ତୁ ମୁଁ ସେଥିରୁ କେମିତି ଘିଅ ବାହାରୁଛି। ପୁରା ଶୁଦ୍ଧ ଗୁଆ ଘିଅ। ଆପଣ ଭାତରେ ପକେଇକି ଖାଇପାରିବେ, ଆପଣ ଠାକୁର ପୂଜାରେ ଲଗାଇ ପାରିବେ, ଆପଣ ଯାହା ବି ଚାହିଁବେ କରିପାରିବେ। ଘିଅରେ ପ୍ରସ୍ତୁତ ଘିଅ ଦେଖ, ଆପଣଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବନି। ଆପଣମାନଙ୍କ ଘରେ ତ ଯେମିତି ହେଲେ ବି କ୍ଷୀର ବି ଆସୁଥିବ। ସେ କ୍ଷୀରର କେବଳ ସରକୁ କାଢ଼ିକିରି ଗୋଟେ ପାତ୍ରରେ ରଖିକିରି ଏମିତି ଘିଅ ବନାନ୍ତୁ। ଦେଖିବେ, ଘିଅ ବି ଟେଷ୍ଟି ଲାଗୁଛି। ମୁଁ ନିଜେ ବହୁତ ଟ୍ରାଏ କରିଛି। ଆମର ମୁଁ ଏଇଥିରୁ ବହୁତ ଘିଅ ପ୍ରସ୍ତୁତ କରିସାରିଲାଣି। ଅଳ୍ପ କ୍ଷୀର ଆସୁଛି ବୋଲି ଅଳ୍ପ ଅଳ୍ପ ଘିଅ ହୁଏ, କାରଣ ଆମର ବେଶୀ ଲୋକ ନାହାନ୍ତି, ଆମେ ଦୁଇ ତିନି ଲୋକ। ତେଣୁକରି ଅଳ୍ପ କ୍ଷୀର ଆସେ ବୋଲି ଆମର ଅଳ୍ପ ଘିଅ ହିଁ ହେଉଛି। ଦେଖନ୍ତୁ, ମୁଁ ଏବେ ଘିଅଟାକୁ, ମାନେ ସେ ସରକୁ ସେଇ ଜାଗାରେ ଥିଲା, ସେ ସର ସେମିତି ଆଣିକିରି ମୁଁ ଗ୍ୟାସ୍ରେ ବସେଇଛି। ତାକୁ ମୁଁ ଆସ୍ତେ ଆସ୍ତେ ଚଲାଉଛି ଚାମଚରେ। ଆପଣ ଦେଖିବେ, ଲାଗିଯାଉଥିବ ତଳ ନା, ତ ଆସ୍ତେ ଆସ୍ତେ ଚଲେଇବେ। ତ ସେ ଟିକେ ନାଲି ହେଇ ଉପରକୁ ଘିଅଟା ଆସିବ ଭଳି ଆପଣଙ୍କୁ ଦେଖାଯିବ। ତଳେ ସବୁ ତା'ର ଇଏ ଯେଉଁ ସେ ସର ଯେତକ ତଳେ ସବୁ କରୁ ହେଇକି ଲାଗିଯିବ। ତ ଘିଅ ଉପରେ ଜଣାପଡ଼ିଲେ ସାଙ୍ଗେ ସାଙ୍ଗେ ଘିଅଟାକୁ ଗରମ ଥିବ ତ କାଢ଼ିବେ ହାଣ୍ଡିକୁ ଗ୍ୟାସ୍ରୁ, ତ ଗୋଟେ ପାତ୍ରରେ ରଖିଦେବେ। ତା ଗିନା ଆଣିକିରି ଗୋଟେ ଚାହା ଛଣା ତ, ଇଏ ପ୍ଲାଷ୍ଟିକ୍ ଚାହା ଛଣା ତରଳି ଯିବ। ଆପଣଙ୍କ ପାଖରେ ଯଦି ସେ ଯେଉଁ ଜାଲିର ଗୋଟେ ତାର ଟାଇପ୍ର ଗୋଟେ ଆସୁଛି ଚାହା ଛଙ୍କା, ସେଥିରେ ଛାଣିଦେବେ। ପୁରା ସୁନ୍ଦର ଭାବରେ ସେ ଘିଅ ରହିବ। ଦେଖନ୍ତୁ, ମୁଁ ଆମ ଘରେ ଏମିତିକା ଚାହା ଛଣା ଥିଲା। ମୁଁ ଏବେ ଦେଖନ୍ତୁ, ଏମିତିକା ଚାହା ଛଣାରେ ଛାଣିକିରି ରଖିଛି। ଏଇ ଛାଣିକିରି ରଖିଛି ଏଥିରେ। ତ ମୁଁ ଆକୁ ଥଣ୍ଡା ହେଇଗଲା ପରେ ଡବାରେ ରଖିବି, କାହିଁକିନା ସାଙ୍ଗେ ସାଙ୍ଗେ ଛାଣିଦେଲେ ଘିଅଟା ପୁରା ସବୁ ନିଗିଡ଼ି ଆସିବ। ଯଦି କିଛି ସମୟ ତା ଦେହରେ ରଖିବେ, ତ ସେ ଘିଅ ତା ଦେହରେ ପିଇ ହିଁ ଯିବ। ଜମା ବି ଏତିକି ଘିଅ ହେଲା, କାରଣ ଅଳ୍ପ କ୍ଷୀର ଆମର ଆସୁଛି ବୋଲି ଅଳ୍ପ ହିଁ ଘିଅ ହେଲା। ପ୍ଲିଜ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ପ୍ଲିଜ୍ ପ୍ଲିଜ୍, ସବସ୍କ୍ରାଇବ୍ ଯେମିତି ହେଲେ କରିବେ।